ରାଜସ୍ଥାନର ଗାଁରେ ବି ଆମ ପୁରୀ ଶ୍ରୀମନ୍ଦିରର ଚର୍ଚ୍ଚା ଶୁଣି ସତରେ ବହୁତ ପ୍ରାଉଡ଼୍ ଫିଲ୍ କଲି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ସକାଳର ପେଟ ପୂଜାରୁ। ଆମେ ବାହାରିଛୁ ଗୋଟେ ସର୍ଟ ଫ୍ୟାମିଲି ଟ୍ରିପ୍ରେ। ହଠାତ୍ ପ୍ଲାନ୍ ବନିଲା ତ ଶୀଘ୍ର ଶୀଘ୍ର ବାହାରିକିରି ପଳେଇ ଆସିଥିଲୁ। ବ୍ରେକଫାଷ୍ଟ କରିନଥିଲୁ ତ ରାସ୍ତାରେ ରହିକିରି ବ୍ରେକଫାଷ୍ଟ କଲୁ। ତାପରେ ଚା ପିଇକିରି ପୁଣି ଥରେ ବାହାରିଥିଲୁ। ରାସ୍ତାରେ ଗଲାବେଳେ ଗୋଟେ ସାଉଦି ଡେଟ୍ସ ଆଉ ଡ୍ରାଏ ଫ୍ରୁଟ୍ସର ସପ୍ ପଡ଼ିଲା। ମୋତେ କିଛି ଡେଟ୍ସ ନେବାର ଥିଲା, କିନ୍ତୁ ଏତେ ପ୍ରକାରର ଡେଟ୍ସ ଦେଖି ମୁଁ ପୁରା କନଫ୍ୟୁଜ୍ ହେଇଗଲି କି କେଉଁଟା ନେବି। ଶେଷରେ ଗୋଟେ ଚୁଜ୍ କରିକିରି ତାପରେ ଆମେ ବାହାରିଗଲୁ। ତାପରେ କିଛି ବାଟ ଗଲା ପରେ ବହୁତ ଛେଳି ଦେଖିଲୁ। ମୋ ପୁଅ ସେମାନଙ୍କୁ ଦେଖି ଏତେ ଖୁସି ହେଇଗଲା ଯେ ଆମେ ଗାଡ଼ି ରଖି ତାକୁ ଟିକେ ଦେଖେଇଲୁ। ସେଠି କିଛି ଲୋକାଲ୍ ଆଣ୍ଟି ଆସି ତା ସହ କଥା ହେଉଥିଲେ। ସେମାନେ ମାରୱାଡ଼ିରେ କଥା ହେଉଥିଲେ ତ କିଛି ବୁଝା ପଡ଼ୁନଥିଲା, କିନ୍ତୁ ସେମାନଙ୍କର ସ୍ନେହ ତ ଲାଙ୍ଗୁଏଜ୍ ଦରକାର କରେନି ନା। ତାପରେ ଆମେ ପହଞ୍ଚିଲୁ ସମ୍ବର ଲେକ୍ରେ, ଆଉ ଯେଉଁଟାକି ଜୟପୁରରୁ 80 କିଲୋମିଟର ଡିଷ୍ଟାନ୍ସରେ। ଓଡ଼ିଶାର ଚିଲିକା ଲେକ୍ ପରି ଏଠି ସମ୍ବର ଲେକ୍। ଏଇ ଲେକ୍ରେ ପାଣି ଲୁଣିଆ ଆଉ ୱିଣ୍ଟରରେ ଏଠିକୁ ବହୁତ ପକ୍ଷୀ ଆସନ୍ତି ଆଉ ଲୁଣ ବି ଏଠୁ ହାରଭେଷ୍ଟ ହୁଏ। ଆମେ ଅଫ୍ ସିଜନ୍ରେ ଆସିଥିଲୁ ତ ବେଶୀ ପକ୍ଷୀ ଦେଖିବାକୁ ମିଳିଲାନି, ବଟ୍ ପ୍ଲେସ୍ଟା ଆମକୁ ବହୁତ ବଢ଼ିଆ ଲାଗିଲା। ସେଠି ଜଣାପଡ଼ିଲା କି ପାଖରେ ଗୋଟେ ଦେବୀ ପୀଠ ଅଛି, ଶାକମ୍ବରୀ ମାତା ମନ୍ଦିର। ଟିକେ ଗାଁ ଭିତରୁ ଥିଲା ତ ଦର୍ଶନ ପାଇଁକିରି ଗଲୁ। ୱେଦର ବହୁତ ସୁନ୍ଦର ଥିଲା, ମନ୍ଦିରର ପରିବେଶ ବହୁତ ଶାନ୍ତ। ସତରେ ମନକୁ ଗୋଟେ ଅଲଗା ଶାନ୍ତି ମିଳିଲା। ଆମେ ପ୍ରାୟ ଗୋଟେ ବେଳେ ପହଞ୍ଚିଥିଲୁ ତ ମନ୍ଦିର ବନ୍ଦ ଥିଲା। ଦର୍ଶନ ପାଇଁ ୱେଟ୍ କରୁଥିବା ବେଳେ କିଛି ଲୋକ ଆମ ପୁରୀ ଶ୍ରୀମନ୍ଦିର ବିଷୟରେ ବହୁତ ଭଲ କଥା ହେଉଥିବାର ଶୁଣିଲି। ସେହି ମୁହୂର୍ତ୍ତରେ ତ ଆମ ପାଇଁକି ବହୁତ ସବୁଠୁ ସ୍ପେଶାଲ୍ ଥିଲା। ରାଜସ୍ଥାନର ଗାଁରେ ବି ମହାପ୍ରଭୁଙ୍କ ମହିମା ଆଉ ଆମ ପୁରୀର ଚର୍ଚ୍ଚା ଶୁଣି ବହୁତ ଗର୍ବ ଆଉ ଖୁସି ଲାଗିଲା।